ଗାଈକି ଦିଅନ୍ତୁ ଏହି ଜିନିଷ, ଜୀବନରେ ଥିବା ଗରିବୀ ଅନ୍ତ ହୋଇଯିବ। ଶାସ୍ତ୍ରରେ ଗାଈଙ୍କୁ ମାତାର ଦର୍ଜା ଦିଆଯାଇଛି। ସେଥିପାଇଁ ତ ଆମେମାନେ ଗାଈକୁ ଗୋମାତା କହି ସମ୍ବୋଧନ କରିଥାଉ। ଗାଈଙ୍କୁ କେବଳ ମନୁଷ୍ୟ କାହିଁକି, ସମସ୍ତେ ଦେବାଦେବୀ ମଧ୍ୟ ପୂଜା କରିଥାନ୍ତି। ଗାଈର ଗୋମୂତ୍ର ଅର୍ଥାତ୍ ଗୋବରରୁ ବହୁତ ପବିତ୍ର ହୋଇଥାଏ। ଏହି ଗାଈର ଗୋବରରୁ ବେଲ ବୃକ୍ଷ ଉତ୍ପନ୍ନ ହୋଇଥାଏ। ଏହି ବେଲ ବୃକ୍ଷରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ବେଲଗଛକୁ ଶ୍ରୀବୃକ୍ଷ ବୋଲି ମଧ୍ୟ କୁହାଯାଏ। ଏଥିସହ ଗୋବରରୁ ପଦ୍ମଫୁଲ ମଞ୍ଜି ମଧ୍ୟ ସୃଷ୍ଟି ହୋଇଥାଏ। ଗାଈର କ୍ଷୀର ଏତେ ଶୁଦ୍ଧ ଓ ପବିତ୍ର ହୋଇଥାଏ ଯେ ସଂସାରର ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଗାଈର କ୍ଷୀର ବିଶେଷ ରୂପରେ ବ୍ୟବହାର କରାଯାଇଥାଏ। ଗାଈର କ୍ଷୀରରୁ ହେଉଥିବା ଦହି ଏବଂ ସେ ଦହିରୁ ଅମୃତ ବାହାରିଥାଏ। ତେବେ ଗୋମାତାଙ୍କ ବିଷୟରେ ସବୁଠାରୁ ବଡ଼ କଥା କହିବାକୁ ଗଲେ, ଗାଈର ଶରୀରରେ କେତେ କୋଟି ଦେବାଦେବୀ ବାସ କରିଥାନ୍ତି। ଗାଈମାନେ ବହୁତ ପବିତ୍ର, ନିର୍ମଳ, ଶାନ୍ତି ଓ ନିଷ୍ପାପ ପ୍ରାଣୀ ଅଟନ୍ତି। ଗାଈମାନଙ୍କୁ କାମଧେନୁ ମଧ୍ୟ କୁହାଯାଏ। ଗାଈମାନଙ୍କର ଦର୍ଶନ କରିବା ଦ୍ୱାରା ମଣିଷର ଚକ୍ଷୁ ପବିତ୍ର ହୋଇଥାଏ। ଏଥିସହ ସେହି ବ୍ୟକ୍ତି ଅନେକ କିଛି ପାପ ମଧ୍ୟ କ୍ଷୟ ହୋଇଥାଏ। ଗାଈକୁ କୌଣସି ପରିସ୍ଥିତିରେ ବି ମାରିବା ଜମାରୁ ବି ଉଚିତ ହୋଇନଥାଏ, କାରଣ ଗାଈଙ୍କୁ ମାରିବା ଦ୍ୱାରା ପାପ ଲାଗିଥାଏ। ତେଣୁ ଭୁଲରେ ବି ଗୋମାତାଙ୍କ ଉପରେ କୌଣସି ପ୍ରକାର ନିଷ୍ଠୁର ଭାବ ପ୍ରଦର୍ଶନ କରନ୍ତୁ ନାହିଁ। କୌଣସି ଗାଈଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ହୃଦୟରୁ ଗୋମାତାଙ୍କ ସେବା କରିଥାନ୍ତି, ସେହି ବ୍ୟକ୍ତି ମଙ୍ଗଳ ହୋଇଥାଏ। ତେବେ ଯେତେବେଳେ ଘର ଦୁଆର ମୁହଁକୁ କୌଣସି ଗାଈ ଆସୁଛି, ତେବେ ତାକୁ ବିନା ଖାଦ୍ୟ ଦେଇ ଦୁଆରୁ ବିଦା କରିଦେବା ଉଚିତ ନୁହେଁ। ଗାଈ ଘର ପାଖକୁ ଆସୁଥିଲେ ତାକୁ କିଛି ନା କିଛି ଖାଦ୍ୟ ଅବଶ୍ୟ ଦିଅନ୍ତୁ। ବିଶେଷ କରି ଯେଉଁ ସମୟରେ ଘରେ ରୁଟି ପ୍ରସ୍ତୁତ ହେଉଛି, ସେହି ରୁଟି ମଧ୍ୟରୁ ପ୍ରଥମେ ବନାଯାଇଥିବା ରୁଟିକୁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଗାଈକୁ ଭଲ ମନରେ ଖାଇବାକୁ ଦେଲେ ସେହି ଘରେ ଦୁଃଖ ଦାରିଦ୍ର୍ୟ ଦୂର ହୋଇ ଘରକୁ ସୁଖ ଓ ସମୃଦ୍ଧି ଆଗମନ ହୋଇଥାଏ। ତେଣୁ ଗାଈମାନଙ୍କୁ ରୁଟି ଓ ଘାସ ଖାଇବାକୁ ଦେଲେ ବହୁତ ପୁଣ୍ୟ ହୋଇଥାଏ।